ନା ନା ଏଇଠି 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 ଝାଡ଼ୁ କରିଦେ, ଏଇଠି ଝାଡ଼ୁ କରିଦେ, ସେଇଠି ସେଇଠି ହଁ ଏଇଠି ଏଇଠି ହଁ ବାସ୍ କେତେ ସୁନ୍ଦର ଝାଡ଼ୁ କରୁଛୁ। ହଁ ଝାଡ଼ ବାଲି ହେଉଥିବ ଏଇଠି ଏଇଠି ଏଇପଟେ ଏଇଠି ଏଇଠି ହଁ ଏଇଠି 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 ଝାଡ଼ି କରିଦେ ମାମା, ଏଇଠି ଏଇଠି ଆସିକି ଝାଡ଼ୁ କରିଦେ, ଏଇଠି ଏଇଠି ନା ଏଇଠି ଏଇଠି ଅଳିଆ ପଡ଼ିଛି, ଏଇଠି ଝାଡ଼ୁ କରିଦେ, ଏଇଠି ଏଇଠି ହଁ ସେଇଠି କରିଦେ, ହଁ ସେଇଠି କରିଦେ, ହଁ ବାସ୍ ଏଇ ଘରକୁ ଆ, ଏଇ ଘରକୁ ଆ, ଏଇଟା ଏଇଟା କରିଦେ କରିଦେ ଝାଡ଼ୁ ହଁ ହାତ ବଥା ହେଲାଣି, ହାତ ବାଥ ହେଲାଣି, ସେ ତାକୁ ହଉନି ତ, ସେ ଓଜନ ହଉଛି ତାକୁ କାମ କରୁଛି। ଥାଉ ଏବେ ସେତିକି ଛାଡ଼ୁଥାଉ, ସେତିକି ଛାଡ଼ୁଥାଉ।